ଆଜି ହେଉଛି ଉଣେଇଶ ମେ ଦୁଇ ହଜାର କୋଡ଼ିଏ ମଙ୍ଗଳବାର ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ବୃଷ ଛଅ ଦିନ ସୂର୍ଯ୍ୟ ଉଦୟ ସମୟ ପାଞ୍ଚ ଘଣ୍ଟା ବାର ମିନିଟ ଅସ୍ତ ସମୟ ଛଅ ଘଣ୍ଟା ବାର ମିନିଟ ଶୁଭବେଳା ଦଶ ଘଣ୍ଟା ଚାରି ମିନିଟରୁ ଏଗାରଟା ଚାରି ମିନିଟ ପର୍ଯ୍ୟନ୍ତ ମକର ରାଶିର ଘାତ ବାର ଏବଂ ମେଷ ରାଶିର ଘାତଚନ୍ଦ୍ର ବାଇଗଣ ଓ ପୋଇ ଖାଇବାକୁ ମନା ଚାଲନ୍ତୁ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବାରଟି ରାଶିର ଆଜିର ଶୁଭ ଅଶୁଭ ଫଳ ଏବଂ ତା'ର ପ୍ରତିକାର ସର୍ବପ୍ରଥମେ ଜାଣିବା ମେଷ ରାଶି ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ଧରଣର କଟିବ ତେଣୁ ଆଉ ଦିନଟି ଉତ୍ତମ କରିବାକୁ ହେଲେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ ପୂଜା ଅର୍ଚ୍ଚନା କରନ୍ତୁ ଯଦି ପଦ୍ମଫୁଲଟି ଦେଇ ଯଦି ପଦ୍ମଫୁଲଟି ଦେଇ ପୂଜା ଅର୍ଚ୍ଚନା କରିବେ ତାହେଲେ ଦିନଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ ବୃଷ ରାଶି ଆଜିର ଦିନଟି ଅତି ଉତ୍ତମରେ କଟିବ ପ୍ରତିକାର ବେଲଗଛକୁ ଧୂପ ଦୀପ ଏବଂ ନାଲି ମନ୍ଦାର ଦେଇ ପୂଜା କଲେ ଆହୁରି ମଙ୍ଗଳମୟ ହେବ ମିଥୁନୁ ରାଶି ଆଜିର ଦିନଟି ଆପଣମାନଙ୍କର ଉତ୍ତମ ଅଛି ଆହୁରି ଉତ୍ତମ କରିବାକୁ ହେଲେ ପ୍ରତିକାର ହେଉଛି ଯେକୌଣସି ଦୁଃଖୀ ଦରିଦ୍ର ଲୋକଙ୍କୁ ଗରିବ ଲୋକଙ୍କୁ କିଛି ସାହାଯ୍ୟ କଲେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ ତୁଳାରାଶି ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର କଟିବ ପ୍ରତିକାର ତୁଳସୀ ଗଛର ମାଟି ମଥାରେ ଧାରଣ କଲେ ଦିନଟି ମଙ୍ଗଳମୟ ହେବ ବିଛା ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭରେ କଟିବ ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଦିନଟି ଆହୁରି ମଙ୍ଗଳମୟ ହେବ ଧନୁ ରାଶି ଆଜିର ଦିନଟି ଅତି ଉତ୍ତମରେ କଟିବ ପ୍ରତିକାର କୁକୁରକୁ କିଛି ଖାଇବାକୁ ଦେଲେ ଦିନଟି ଆହୁରି ମଙ୍ଗଳମୟ ହେବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର କଟିବ ଦିନଟି ମଙ୍ଗଳମୟ କରିବାକୁ ହେଲେ ଯେକୌଣସି ବ୍ରାହ୍ମଣକୁ ପୂର୍ଣ୍ଣାଙ୍ଗ ବା ପେଟ ପୁରୀ ଖାଇବାକୁ ଦେଲେ ଦିନଟି ମଙ୍ଗଳମୟ ହେବ କୁମ୍ଭ ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନ ପାଇଁ ଦିନଟି ମଧ୍ୟମ ଧରଣର କଟିବ ଦିନଟି ମଙ୍ଗଳମୟ କରିବାକୁ ହେଲେ ସ୍ଥିର ଜଳରେ କିଛି ଅଟା ଗୁଳା ଭସାଇ ଦିଅନ୍ତୁ ଦେଖିବେ ଦିନଟି ଶୁଭ ହେବ ମୀନ ରାଶି ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର କଟିବ ଦିନଟି ଆଉ ମଙ୍ଗଳମୟ କରିବାକୁ ହେଲେ ଭଗବାନ ବିଷ୍ଣୁଙ୍କ ମଥାରେ ଧୋଳା ଫୁଲ ଦେଲେ ଦିନଟି ଶୁଭରେ କଟିବ